नमस्कार दर्शक बंधु, आज आम सत्यपथ से शुणा तुलसी मूले कार्तिक व्रत। मंदिर भी तो पालित हुए ना, तुलसी मूले कौन पे? मंदिर भी पालित हुए, मंदिर पाखापाखी जो मान घर से माने मंदिर रे पालन करते, किंतु तुलसी मूले भी पालन करा जाए। बर्तमान हबिष टाइम आसला, देखिए समस्ते हबिष्याली मैंने जाती आम मंदिर को बड़देवल को, किंतु से तुलसी पूजा करती। तुलसी मूले कहीं ना से किए अच्छा भगवान विष्णु भारी भल पाती, कृपा पाइबा टे नाम नमाना ए हरि नाम भजरी मन राम नाम जाप हरि नाम भजरे मन राम नाम जाप हरि नाम भजरी मन राम नाम जाप हरि छुईब पापरी मन हरि नाम जप हरि नाम भजरे मन राम नाम जप सत्य पथे धर्म पथे गेनी जाओ प्रभु मते सत्य पथे धर्म पथे गेनी जाओ प्रभु दुखरे मन हरि नाम जप हरि नाम भजरे मन राम नाम जप हरि नाम भजरे मन राम नाम जप सत्यादि गिरी निकटरे गोटे देश जहार नाँ होची कबीर देश। कबीर देश रे जणे नैष्टिक ब्राह्मण रहुतिले जहाँकर नाम थिला धर्मदत्त। धर्मदत्त तुलसी मूलरे कार्तिक व्रत कले। कार्तिक रे सकाळु सकाळु दर्शक बंधु प्रतिदिन कार्तिक मासरे सकाळु गाधेबे दीपदान से चौरा मूले करिवे। चौरा जेतिकी पिंडी होगा जापणकर से पुरुष तांकरी मुख्य होगा जीवे से पुरुष चौरा रे जेते प्रकार मूर्ज पड़ चौरा को लिपा जाए आउ मूर्ज पका जाए दैनिक धुआ हाब चौरा जदि आम कोठा घर पाखे करी आम चौरा को गोबर न लिपि पार धोवा कि दैनिक धोई सारापर मुरुज पकया पंचवर्ण होता दरकार मुरुज मुरुज पड़ सारापर दीप से दीप लग चौरा पाखे धूप ने भोग नहीं थे कार्तिक पुराण टीए नहीं आसन पकईकि राई दामोदर को पूजा करा जाए भगवान विष्णु को पूजा करा जाए ये कार्तिक व्रत से पढ़ा जाए जेहेतु से ब्राह्मण थे पंच पात्री तुलसी से पकईक नौ से तुलसी की पके की सी दैनिक करती पूजा। पूजा सारे गोटे मसर उद्यापन सरीगला। राकेश भाई मोर कहले मंदिर रे करती हाँ सीए कौन कले चौरा पाखे कर सारापर तुलसी मूल कर सारापर तर गोटे नृसिंह मंदिर अच्छी कहले मुझे नृसिंह मंदिर दर्शन करी आज सरीगला। कार्तिक मासरे जो बड़े मझीरे आसीज अँला नवमी तापर आसी जाए पंचुक से एकादशी आसे से ही समय नरक चतुर्दशी पड़े ये कार्तिक मासरे सब एम पड़ी पड़िका जाए आते पंचुक आसे पंचुक पांच दिन समस्ते पालन करा दरकार सी मत पालन करती
ଯେଉଁଦିନ ବଡ଼ ଓଷା ହେବ, ବଡ଼ ଓଷା ପାଳନ କରାଗଲା, ବଡ଼ ଓଷା ପରଦିନ ଯେତେବେଳେ ଡଙ୍ଗା ବସା ହେବ, ବସେଇ ସାରିଲା ପରେ ଏଇଠି କଥା ରହିଛି କ'ଣ, ଏଇ କଥା ଆଜି କାର୍ତ୍ତିକ ପୁରାଣରେ ଲେଖାହେଇଛି, ସରିଗଲା ପରେ ମନ୍ଦିର ଦର୍ଶନ କରିବା ଅନିବାର୍ଯ୍ୟ। ସେଇଥିପାଇଁ ଆମେମାନେ ଆଜ୍ଞା ରାତି ତିନିଟାରୁ ଉଠିକିରି ଡଙ୍ଗା ବସେଇ ଦିଅ, ଭୋରୁ ଭୋରୁ କିଏ କେତେ ଶିବ ମନ୍ଦିର ଦର୍ଶନ କରିବେ, କେତେ ବିଷ୍ଣୁ ମନ୍ଦିର ଦର୍ଶନ କରିବେ, ନିହାତି ଦର୍ଶନ କରିବା ସେଦିନ ପ୍ରଯୁଜ୍ୟ କରିବେ, ଦୀପଦାନଟିଏ କରିବେ। ଇଏ କ'ଣ କରିଛନ୍ତି ନା, ସେଇ ପଞ୍ଚପାତ୍ରୀରେ ତୁଳସୀ ଜଳକୁ ଧରିଛନ୍ତି ଏବଂ ଭୋର ଅନ୍ଧାର ଅନ୍ଧାରରୁ ଯାଉଛନ୍ତି, ଯେ ଗୋଟେ ଜଙ୍ଗଲ ରାସ୍ତା ଦେଇକି ଯିଏ, ଜଙ୍ଗଲ ପରେ ପଡ଼ିବ ସେଇ ନୃସିଂହ ମନ୍ଦିର। ସେ ଯାଉଛନ୍ତି ଯାଉଛନ୍ତି, ହଠାତ୍ ସେ ଜଙ୍ଗଲ ଭିତରେ ଗୋଟିଏ ପିଶାଚି ତାଙ୍କ ଆଗକୁ ପଳାଇ ଆସିଲା। ଯେମିତି ସେ ପିଶାଚିକି ଦେଖି ଦେଇଛନ୍ତି, ତାଙ୍କୁ ଗୋଟିଏ ପୁରା ଭୟ ଆସିଗଲା, ଅନ୍ଧାର ଅଛି, ଇଏ କିଏ, ସେ ନିଜକୁ ତ ରକ୍ଷା କରିବାକୁ ପଡ଼ିବ। ବ୍ରାହ୍ମଣ ଗୋସେଇ ହଠାତ୍, ତାଙ୍କ ପାଖରେ ଅସ୍ତ୍ର କିଛି ନାହିଁ, ସେ ତ ବ୍ରାହ୍ମଣ, ଅସ୍ତ୍ର କ'ଣ ଧରିବେ, ତାଙ୍କର ବ୍ରାହ୍ମଣଙ୍କର ସବୁଠୁ ବଡ଼ ଅସ୍ତ୍ର ହେଲା ତାଙ୍କ ପଞ୍ଚପାତ୍ରୀ, ସେ ସଂକଳ୍ପ ପାତ୍ରୀ। ସେ ପଞ୍ଚପାତ୍ରୀ ଭିତରେ ତୁଳସୀ ପାଣି ଅଛି, ଧରିଲେ ସେ ତୁଳସୀ ପାଣି ହାତରେ ଧରିଲେ, ଇଏ କିଏ ସେ ମୋ ସାମ୍ନାରେ ମୋତେ ଏମିତି ଡରଉଛି, ପଢ଼ିଦେଲେ ଓଂ ଭୂର୍ଭୁବ ସ୍ୱ ତତ୍ ସବିତୁର୍ବରଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିଅ ୟୋ ନଃ ପ୍ରଚୋଦୟାତ୍। ଗାୟତ୍ରୀ ମନ୍ତ୍ର ପଡ଼ିକିରି ସେ ପିଶାଚି ଉପରକୁ ପକାଇଦେଲେ ସେ ପାଣି। ଯେମିତି ପିଶାଚି ଉପରେ ପାଣି ପଡ଼ିଗଲା, କ'ଣ ହେଲା ନା, ସୁନ୍ଦରୀ ଶରୀରେ ଭୂଷଣ ତା ଦେଖି ଆଶ୍ଚର୍ଯ୍ୟ ବ୍ରାହ୍ମଣ, ତା ଦେଖି ଆଶ୍ଚର୍ଯ୍ୟ ବ୍ରାହ୍ମଣ, ତା ଦେଖି ଆଶ୍ଚର୍ଯ୍ୟ ବ୍ରାହ୍ମଣ, ମନରେ ଭୟ ନାହିଁ କିଛି, ଯୁବତୀ ମୁଖ ଚାହିଁ ପୁଛି, ଯୁବତୀ ମୁଖ ଚାହିଁ ପୁଛି, ଯୁବତୀ ମୁଖ ଚାହିଁ ପୁଛି, ହେ ରୂପବତୀ କି କାରଣେ ରୂପ ଅନ୍ତର ଏହି କ୍ଷଣେ, ରୂପ ଅନ୍ତର ଏହି କ୍ଷଣେ, ରୂପ ଅନ୍ତର ଏହି କ୍ଷଣେ। ଯେମିତି ଦେଖିଦେଲେ ଗୋଟିଏ ପକେଇ ଦେଇଛନ୍ତି ପାଣି, ସିଏ ସାଙ୍ଗେ ସାଙ୍ଗେ ଗୋଟିଏ ଦିବ୍ୟ ସୁନ୍ଦରୀ ତାଙ୍କ ସାମ୍ନାରେ, ଗୋଟିଏ ଦିବ୍ୟ ସୁନ୍ଦରୀଟିଏ ଠିଆ ହେଇଗଲା। ଆଶ୍ଚର୍ଯ୍ୟ ହୋଇଗଲେ ଇଏ ଦ୍ୱିଜ ଶ୍ରେଷ୍ଠ ବ୍ରାହ୍ମଣ ଶ୍ରେଷ୍ଠ ଆଶ୍ଚର୍ଯ୍ୟ ହେଲେ, କହିଲେ ଆରେ ତୁ କ'ଣ ପିଶାଚିନି ନା ଡାଣି ନା ବନଦେବୀ କିଏ ତୁ, ଏଇନା ଗୋଟେ ବିକଟାଳ ରୂପ ଧରି ମୋତେ ଆସି ଡରଉଥିଲୁ, ଆରେ ମୁଁ ଯେମିତି ପାଣି ଛିଞ୍ଚିଦେଲି ତୁ ସାଙ୍ଗେ ସାଙ୍ଗେ ଏତେ ସୁନ୍ଦର ଶରୀର ହେଇଗଲୁ, କିଏ ତୁ, ତୁ ହଠାତ୍ ଇଏ ଜଙ୍ଗଲ ଭିତରେ ଏମିତି ପିଶାଚିନି, ପିଶାଚିନିରୁ ଗୋଟେ ସୁନ୍ଦରୀ ଯୁବତୀ, ୟାର କ'ଣ କାରଣ। ସେ ସୁନ୍ଦରୀ ଯୁବତୀ ଆଉ ଟିକେ ପାଖକୁ ପାଖକୁ ଗଲା, ଟିକେ ଭୟଭୀତ ଟିକେ ହେଲେ, କହିଲେ ଆରେ ତୁ କହ, ସିଏ ଭଲ ଭାବରେ କଥା ହେଲା, ଡରନ୍ତୁନି ଡରନ୍ତୁନି, ମୋ ଉପରେ କୃପା କରିଛନ୍ତି, ଆପଣ କୃପା କରିଛନ୍ତି, ଯେତେବେଳେ ମଣିଷ ଭଳିଆ କଥା ହେଲେ, କହିଲେ ଆଚ୍ଛା ତାହେଲେ ତୁମେ କିଏ, ତାକୁ ପୁଣି ପଚାରେ, ଏ ଅଇଲୁ ଯେଉଁ ରୂପ ଧରି ସେ ରୂପ ଦେଖି ଭୟ କରି, ସେ ରୂପ ଦେଖି ଭୟ କରି, ସେ ରୂପ ଦେଖି ଭୟ କରି, କି ଜନ୍ମ ଲଭିଲୁ ତୁ କାହିଁ, କି ଦୋଷେ ପାପ ତନୁ ବହି, କି ଦୋଷେ ପାପ ତନୁ ବହି, କି ଦୋଷେ ପାପ ତନୁ ବହି, ତୁ ଏହା କହ ପରିମାଣି ମୋର ସଂଶୟ ଯାଉ ଶୁଣି, ମୋର ସଂଶୟ ଯାଉ ଶୁଣି, ମୋର ସଂଶୟ ଯାଉ ଶୁଣି। କହିଲେ ତୁ କିଏ, କି ପାପ କରିଥିଲୁ, କ'ଣ ପାଇଁ ତୁ ପିଶାଚି ହେଇଥିଲୁ, ତୁ କିଏ କେଉଁଠୁ ଆଇଲୁ, ମୋତେ ଆଗେ କହ, ମୋର ସଂଶୟ ଟିକେ ଦୂର କର। ଏବେ ସେ ପିଶାଚି ଟିକେ ପାଖକୁ ଆସିଲା, କହିଲେ ମୁଁ ବି ଶ୍ରେଷ୍ଠ କୂଳରେ ଜନ୍ମ ହେଇଥିଲି, ମୋର ସ୍ୱାମୀ ସୌରାଷ୍ଟ୍ରର ଜଣେ ବ୍ରାହ୍ମଣ ଥିଲେ, ତାଙ୍କ ନାଁ ଥିଲା କୃଷ୍ଣଦେବ, ମୁଁ ତାର ସ୍ତ୍ରୀ କଳହା, ମୁଁ କଳହା, କେବେ ମୋ ସ୍ୱାମୀ ସହିତ ମୋର ପଟିଲାନି, ମୁଁ ମୋ ସ୍ୱାମୀକୁ ଭଲ ପାଇଲିନି, ସ୍ୱାମୀ ସବୁବେଳେ ମୋତେ ଯାହା କହିଲେ ମୋତେ ଖାଲି କଣ୍ଟା ଫୋଡ଼ିଗଲା ଭଳିଆ ଲାଗିଲା, ମୋ କଥା ସହି ନ ପାରି ମୋ ସ୍ୱାମୀ ଦ୍ୱିତୀୟ ବିବାହ କଲେ। ସେ ଯେତେବେଳେ ଦ୍ୱିତୀୟ ବିବାହ କରିଦେଲେ ମୁଁ ବିଷ ଖାଇଦେଲି, ବିଷ ଖାଇଦେଲି ଯେତେବେଳେ, ମୋର କର୍ମଗୁଡ଼ା ଭାରି ଖରାପ ଥିଲା, ମୁଁ ଘରେ ଲୁଚେଇ ଲୁଚେଇ ଖାଇଦିଏ, ରୋଷେଇ କରି ଖାଇଦିଏ, ଆଉ ଯଦି ଖାଉଥିବି ସ୍ୱାମୀ ଆସି ପହଞ୍ଚିଲେ ଅଇଁଠା ଖାଇବାକୁ ଦେଇଦେବି ସ୍ୱାମୀକି,
ସେଇଥିପାଇଁ ମରିଗଲା ପରେ ମୋତେ ଯମଦେବତା କହିଲେ କି କି ଦଣ୍ଡ ଲାଗିବ। ଚିତ୍ରଗୁପ୍ତ କହିଲା ଇଏ ସାତ ଜନ୍ମ ବିଲେଇ ହେବ, ମୁଁ ବିଲେଇ ଭୋଗିଲି। ତିନି ଜନ୍ମ ଇଏ ଅଇଁଠା ଦେଉଥିଲା ଖାଇବା ପାଇଁ ତା ସ୍ୱାମୀକି, ଏଇଟା ଡାକିନି ହେବ, ଡାହାଣି ହେବ, ତିନି ଜନ୍ମ ଡାହାଣି ହେଲି। ସେ କହିଥିଲା ଏକ ସ୍ତରୀ ଜନ୍ମ ମୁଁ ପିସାଚି ହେବି, ଏବେ ପନ୍ଦର ଜନ୍ମ ଯାଇଛି। ହେ ବିପ୍ରବର, ତୁମେ ଯେଉଁ କାର୍ତ୍ତିକ ବ୍ରତ କରିଥିଲ ତୁଳସୀ ମୂଳରେ, ତାରି ପାଣି ମୋ ଉପରେ ପକାଇଦେଲ, ମୋର ସବୁ ପାପ କମି ଆସିଲା, ମୁଁ ପୁଣି ମଣିଷ ଜନ୍ମ ପାଇଗଲି। ଧନ୍ୟ ଧନ୍ୟ କରିଦେଲ, ମୋତେ ଧନ୍ୟ କରିଦେଲ। କହିଲି ଏବେ ତୁ କୁଆଡ଼େ ଯିବୁ, ତୁ କୁଆଡ଼େ ଯିବୁ, କ'ଣ କରିବୁ? ଆରେ ତୁ ତ ସୁନ୍ଦର ହେଇଗଲୁ, ତୁ ଅବଳଟା, ତୁ ଦୁର୍ବଳଟା, ଏବେ କରିବୁ କ'ଣ? ତୁ କାହା ସାଙ୍ଗରେ କୁଆଡ଼େ ଯିବୁ, ତତେ କିଏ ରଖିବ? ଏବେ ସିଏ ଯେଉଁ ପିସାଚି ଏବେ ତ ଭଲ ମଣିଷଟା ହେଲା, କାନ୍ଦିଲା। ଏବେ କ'ଣ ଗଲା? ତୁମେ ମୋ ପିତା, ତୁମେ ଗୁରୁ, କେମନ୍ତେ ତରିବି ସଂସାରୁ, କେମନ୍ତେ ତରିବି ସଂସାରୁ, କେମନ୍ତେ ତରିବି ସଂସାରୁ। ଏ କଥା ଆଜ୍ଞା ଏଉ ମୋତେ, ତୁମେ ଯେ ଇଷ୍ଟ ଦୈବତେ, ତୁମେ ଯେ ଇଷ୍ଟ ଦୈବତେ, ତୁମେ ଯେ ଇଷ୍ଟ ଦୈବତେ। ଏ ମନ୍ତ ବୋଲି କର ଯୋଡ଼ି ବିପ୍ରଚରଣ ତଳେ ପଡ଼ି, ବିପ୍ରଚରଣ ତଳେ ପଡ଼ି, ବିପ୍ରଚରଣ। ହାତ ଯୋଡ଼ି ବିପ୍ରଙ୍କ ଚରଣ ତଳେ ପଡ଼ି କାନ୍ଦିଲା, କହିଲ ତୁମକୁ ଆଜି ସାମ୍ନାରେ ପାଇଛି, ତୁମେ ମୋର ପିତା ବୋଲି ଭାବ, ମୁଁ ତୁମର ଝିଅ, ତୁମେ ମୋର ଗୁରୁ ହେଇ ମୋତେ କିଛି ଶିକ୍ଷା ଦିଅ, ମୁଁ କ'ଣ କରିବି? ମୁଁ ତୁମକୁ ସମର୍ପଣ କରିଦେଉଛି, ମୋତେ ଜ୍ଞାନ ଦିଅ, ମୋତେ କ'ଣ କରିବାକୁ ପଡ଼ିବ? ଏଠୁ ମନେ ମନେ ଯେହେତୁ ଟିକେ ବ୍ରାହ୍ମଣ, ବ୍ରାହ୍ମଣମାନଙ୍କର ପାଖରେ ଗୋଟିଏ ଧନ ଥାଏ, ଦୟା ରୂପକ ଧନ୍ୟ, ଯିଏ ଆଜ୍ଞା ଦୟା କରନ୍ତିନି ସିଏ ଅଲଗା କଥା, କିନ୍ତୁ ଦୟା ଗୋଟିଏ ଭଲ ଗୁଣଟା ଯେଉଁମାନଙ୍କ ବ୍ରାହ୍ମଣମାନଙ୍କ ପାଖରେ ଥାଏ, ସେ ଭାବୁଛନ୍ତି ଏ ଦୟା ଯେ ପର ଉପକାର, ସକଳ ଧର୍ମ ପରେ ସାର, ସକଳ ଧର୍ମ ପରେ ସାର, ସକଳ ଚିନ୍ତା କରନ୍ତୁ ଇଏ ବ୍ରାହ୍ମଣ ଗୋସେଇଙ୍କ ଭିତରେ କେତେ ଦିବ୍ୟ ଚେତନା। ତାକୁ ଯେତେବେଳେ ସେଇ ଦିବ୍ୟ ସୁନ୍ଦରୀ ନାରୀଟିଏ କହିଦେଉଛନ୍ତି ତୁମେ ପରା ହେଉଛ ଇଷ୍ଟଙ୍କର ସ୍ୱରୂପ, ତୁମେ ଆଜି ଭଗବାନଙ୍କର ସ୍ୱରୂପରେ ଆସି ମୋର ପାପକୁ ନଷ୍ଟ କରିଦେଇଛ, ତୁମେ ଆଉ ଭଗବାନ ଭିତରେ ମୁଁ ଆଉ କିଛି ଦେଖିବିନି, ତୁମେ ମୋତେ କୁହ। ଇଏ କହୁଛନ୍ତି ଦୟା ହେଉଛି ସବୁଠୁ ଗୋଟେ ବଡ଼, ମୋର ଯେଉଁ କାର୍ତ୍ତିକ ବ୍ରତ କରିଛି, ଯେଉଁ ଧର୍ମ କରିଛି, ମୋ ଧର୍ମରୁ ଆକୁ ଅଧେ ଦେବି, ନହେଲେ ବିଚାରି କରିବ କ'ଣ? କହିଲେ ଗୋଟେ କାମ କର, ମୁଁ ଯେଉଁ ଧର୍ମ କରିଛି ତତେ ଅଧ ଦେବୁ କହିକି ପାଣି ଧରିଲେ ସଂକଳ୍ପ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟିଏ ବ୍ରାହ୍ମଣର ତା ଭିତରେ ପରୋପକାରର ଚିନ୍ତନ କେତେ ଥାଏ। ସିଏ ଧରିଲେ ସଂକଳ୍ପ ଆଉ କହିଲେ ମୁଁ ଯାହା କରିଛି ମୋର ଧର୍ମ, ଓଂ ବିଷ୍ଣୁ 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 ଶ୍ରୀମଦ୍ ଭଗବତ ମହାପୁରୁଷସ୍ୟ ବିଷ୍ଣୁ ରାଗୟା ପ୍ରବର୍ତ୍ତମାନସ୍ୟ ଅଧ୍ୟ ଶ୍ରୀ ବ୍ରହ୍ମଣ ଦ୍ୱିତୀୟ ପରାର୍ଦ୍ଧେ, ମାନେ ସିଏ ତାଙ୍କର ସଂକଳ୍ପ ପାଠ କରୁଛନ୍ତି। ଆଉ କାର୍ତ୍ତିକ ବ୍ରତ କରିଥିବା ଅଧା ଧର୍ମକୁ ମୁଁ ଇଏ କଳହା ନାମିନୀ ଯେଉଁ ପିସାଚି ଥିଲା ଆଜି ଦିବ୍ୟ ରୂପ ଧାରଣ କରିଛି, ମୋର ପୁଣ୍ୟକୁ ମଧ୍ୟ ତାକୁ ଦେଉଛି। ଯେତେବେଳେ ଆଜ୍ଞା ସିଏ ଦେଇଛନ୍ତି କଳହା, ସେ ପାଣିକି ଧରି ନେଇଛି, ହଠାତ୍ ସେଇଠି ଆସି ଗୋଟିଏ ଦିବ୍ୟ ରଥଟିଏ ପହଞ୍ଚିଗଲା, ଗୋଟିଏ ଦିବ୍ୟ ବିମାନଟିଏ ପହଞ୍ଚିଗଲା।
ସିଏ ଦିବ୍ୟ ବିମାନ ଭିତରେ ଅତି ସୁନ୍ଦର ସୁନ୍ଦର ଲୋକମାନେ ବସିଥିଲେ। ସିଏ ପୁରା ଦେଖିବା କହି ଭଗବାନ ବିଷ୍ଣୁଙ୍କ ଭଳିଆ ଦେଖାଯାଉଛନ୍ତି। ସେମାନେ ସବୁ ଓହ୍ଲେଇ ଆଇଲେ, ଏ କଳହାର ହାତକୁ ଧରିକିରି ଚାଲେ ତୋ ପାଇଁ ବିମାନ ଆସିଛି, ତାକୁ ସବୁ ଧରି ନେଇଯାଉଛନ୍ତି। ଇ ଯେଉଁ ଧର୍ମଦତ୍ତ ବିପ୍ର ଇଏ ଅନେଇଛନ୍ତି, କହୁଛନ୍ତି ହେଇ କ'ଣ, ମୁଁ ତ ମୋର ଯେଉଁ ଧର୍ମ କରିଥିଲି ଅଧେ ଦେଇଦେଲି ଆକୁ, ଆରେ ମୁଁ ଆକୁ ଧରେ ଅଧେ ଦେଇସାରିଲା ପରେ ଇଏ କିଏ କେଉଁଠୁ ରଥ ଆଣିକି ଆକୁ ଟାଣ୍ଟୁଣି ନେଲେ। ସିଏ ବି ଟିକେ ଆଶ୍ଚର୍ଯ୍ୟ ହେଉଛନ୍ତି, କିନ୍ତୁ ଯେଉଁମାନେ ଆସିଛନ୍ତି ଇଏ ଏମିତି ଚୋର ଭଳିଆ ଦେଖାଯାଉନାହାନ୍ତି, ଇଏ ଏମିତି ଡକାୟତ ଭଳିଆ ଦେଖାଯାଉନି, କିନ୍ତୁ ବିଷ୍ଣୁଙ୍କ ଅଂଶୀ ଦେଖାଯାଉଛି ଭାରି ଦିବ୍ୟ ପୁରୁଷ। ଯେତେବେଳେ ରଥ ଷ୍ଟାର୍ଟ କରିବାକୁ ବସିଲେ କହିଲେ ହେଇ ଟିକେ ରଥ ଶୁଣ ତ ଟିକେ, କହିଲେ କ'ଣ ହେଲା, ନା ତୁମେ କିଏ, ଏହାକୁ କୁଆଡ଼େ ନେଉଛ। ସିଏ ଯିଏ ଆସିଥିଲେ କହିଲେ ଆମେ ଆମେ ହେଉଛୁ ବିଷ୍ଣୁଗଡ଼। କହିଲେ ତାକୁ କୁଆଡ଼େ ନେଉଛ, କହିଲେ ତୁମେ ଜାଣିପାରୁନ କି। ଏବେ ସିଏ ଯିଏ ଆସିଥିଲେ ସିଏ କହୁଛନ୍ତି, ହେ ବିପ୍ର ଶୁଣ ସାବଧାନେ, କାର୍ତ୍ତିକ ତୋର ଧର୍ମ ଦାନେ, କାର୍ତ୍ତିକ ତୋର ଧର୍ମ ଦାନେ, କାର୍ତ୍ତିକ ତୋର ଧର୍ମ ଦାନେ, ପିଶାଚି ପାପ ଦେହ ଲେଛି, ବିଷ୍ଣୁ ଲୋକକୁ ଯାଉଅଛି, ବିଷ୍ଣୁ ଲୋକକୁ ଯାଉଅଛି, ବିଷ୍ଣୁ ଲୋକକୁ ଯାଉଅଛି, ସର୍ବସୁକୃତ କର୍ମ ତୋର ବିଷ୍ଣୁ ସେବାରେ ତତ୍ପର, ବିଷ୍ଣୁ ସେବାରେ ତତ୍ପର, ବିଷ୍ଣୁ ସେବାରେ ତତ୍ପର। ହେ ଦ୍ୱିଜ ଶ୍ରେଷ୍ଠ, ହେ ବ୍ରାହ୍ମଣ ଶ୍ରେଷ୍ଠ, ତୁମେ ଶୁଣ, ତୁମେ ଯେଉଁ ତୁମର ଧର୍ମକୁ କାର୍ତ୍ତିକ ବ୍ରତକୁ ଯେଉଁ ଅଧା ଦେଇଦେଲ ନା, ସେଇ ଯୋଗୁଁ ୟାର ସବୁ ପାପ ଧୋଇ ହେଇଗଲା। ଏବେ ଆମେ ଆସିଛୁ ବିଷ୍ଣୁଗଣ, ଆକୁ ନେଇକିରି ଆମେ ପଳେଇ ଯାଉଛୁ, ଆମେ ଆକୁ ବିଷ୍ଣୁ ଲୋକକୁ ନେଇଯାଉଛୁ। ଇଏ ଟିକେ ଯେ ଧର୍ମଦତ୍ତ ଟିକେ ଆଶ୍ଚର୍ଯ୍ୟ ହେଲେ, କହିଲେ ହେଇ ମୁଁ ମାସ ସାରା କାର୍ତ୍ତିକ ବ୍ରତ କଲି, ତୁଳସୀ ମୂଳରେ ଦୈନିକ ଲିପା ପୋଛା କରି, ତୁଳସୀ ମୂଳେ ଦୀପ ଦେଇ ମୁଁ ଏତେ ସବୁ କରୁଥିଲି, ଆରେ ମୋଠୁ ଅଧେ ନେଇକିରି ଇଏ ପଳେଇଲା ବହିଗୁଣ୍ଡ, ଆଉ ମୋର କିଛି ହେଲାନି। ତୁମେ କୁହ, ତୁମେ ତ ବିଷ୍ଣୁ ଗଣ, ତୁମେ ମୋତେ କୁହ ମୋର କ'ଣ ସବୁ ପାପ ହେଇଗଲା, ମୋର କିଛି ପୁଣ୍ୟ ନାହିଁ। କହିଲେ ଅଛି ନା, ତୁମେ ଭାରି ଭଲ ଦିଜ, ଆଉ ମୁଁ ଦେଖୁଥିଲି ମୁଁ ଟିକେ ବାହାରେ ଥିଲି, ଆଉ ଲକ୍ଷ୍ମୀନାରାୟଣ କଥା ହେଉଥିଲେ ତୁମ ବିଷୟରେ। କହିଲେ କ'ଣ କଥା ହେଉଥିଲେ, କହିଲେ ଭାରି ଭଲ, ଏଇ ଯେଉଁ ଧର୍ମଦତ୍ତ ଯିଏ ବିପ୍ର ତାଙ୍କର ତିନିଟା ସ୍ତ୍ରୀ ଥିଲେ, ତଥାପି ତିନିଟା ସ୍ତ୍ରୀ ଥାଇକି ଦେଖନ୍ତୁ ସିଏ କେତେ ପତିବ୍ରତ, ମାନେ ସେ ତିନିଟା ଯାକ ସ୍ତ୍ରୀ ପତିବ୍ରତ ଥିଲେ, ଇଏ ପତ୍ନୀ ବ୍ରତ ବି ଥିଲେ, ତିନିଟା ସ୍ତ୍ରୀ ଥାଇକିରି ବୋଇ କେତେ ଧର୍ମ ତାଙ୍କର ଥିଲା ଦେଖନ୍ତୁ। ଆଉ ଭଗବାନ ପୁରା ତୁମ ଉପରେ ଏତେ ସନ୍ତୁଷ୍ଟ, କହିଲେ ସିଏ ଯେତେବେଳେ ମରିଯିବ, ମରିଗଲା ପରେ ତାକୁ ଯାଇକିରି ବୈକୁଣ୍ଠକୁ ନେଇ ଆସିବା। ମା କହିଲେ ଏଇଠି ଆସି ରହିବେ ନା, କେତେ ଦିନ ରହିବେ, ନା ଦଶ ଲକ୍ଷ ବର୍ଷ, ଦଶ ଲକ୍ଷ ବର୍ଷ ଏଇଠି ବଞ୍ଚିବ। କହିଲେ ଆଚ୍ଛା, ଦଶ ଲକ୍ଷ ବର୍ଷ ବଞ୍ଚି ସାରିଲା ପରେ ତାପରେ କ'ଣ ହବ। ଏଇଠି ଭଗବାନ କହିଲେ ମାଆଙ୍କୁ କ'ଣ କହିଲେ, କହିଲେ ଅଯୋଧ୍ୟା ନାମେ ମହାଦେଶେ ଜାତ ହୋଇବେ ସୂର୍ଯ୍ୟ ବଂଶେ, ଜାତ ହୋଇବେ ସୂର୍ଯ୍ୟ ବଂଶେ, ଜାତ ହୋଇବେ ସୂର୍ଯ୍ୟ ବଂଶେ, ଏ ନାମ ହୋଇବ ଦଶରଥ ନୃପତି ପଣେ ସାମରଥ, ନୃପତି ପଣେ ସାମରଥ, ନୃପତି ପଣେ ସାମରଥ, ଏ କୌଶଲ୍ୟା କହିକେ ପୁଣି ସୁମିତ୍ରା ସହ ତିନି ରାଣୀ, ସୁମିତ୍ରା ସହ ତିନି ରାଣୀ, ସୁମିତ୍ରା ସହ ତିନି ରାଣୀ। କେତେ ସୁନ୍ଦର କଥା କହିଲେ, କହିଲେ ପ୍ରଭୁ କହିଲେ ଦଶ ଲକ୍ଷ ବର୍ଷ ସିଏ ଆମ ସାଙ୍ଗରେ ଏ ବୈକୁଣ୍ଠରେ ରହିସାରିଲା ପରେ ଅଯୋଧ୍ୟା ନଗରରେ ସୂର୍ଯ୍ୟ ବଂଶରେ ଦଶରଥ ରାଜା ରୂପରେ ଇଏ ଜନ୍ମ ହବ। ଏଇ ଯେଉଁ ତିନି ରାଣୀ ତାକୁ ଖଟୁନାହାନ୍ତି, ଏ ତିନି ଜଣ କୌଶଲ୍ୟା କୈକେୟୀ ସୁମିତ୍ରା ନାଁରେ ସେଇଠି ବି ତା ସାଙ୍ଗରେ ରହିବେ। ମାଆ କହିଲେ ତାପରେ କ'ଣ ହବ, ନା ମୁଁ ପୁରା ତାଙ୍କ ପୁଅ ରାମଚନ୍ଦ୍ର ହେଇକି ଆସିବି,
दर्शक बंधु देखते के सुंदर कथा यही जन्म जदि आम कहते ना जन्म जन्म को मत मो पति मिलत जदि सिना आम पति व्रत धर्म पालन कर पति मोर हम जदि आम पतिव्रत धर्म रूपए ओहरी जाइवा आउ से सात जन्म पर्यंत से मिले ये तीन जन पत्नी यही खटी कहीकि जहाँ आम कार्तिक पुराण में वर्णना कराऊे से पुणी ये दशरथ समय तीन राणी हे आई जी श्रेष्ठ राणी तांकर कौशल्या गर्भरु भगवान कहते मुझी पुत्र होकरी रामचंद्र पड़ब मो ना एतिक जी शुणी सारे से ही धर्मदत्त विप्र प्रणाम टे धन्य धन्य मु भावि नी तुसी मूले कार्तिक व्रत करने द्वारा एत पुण्य हो पाए मुबे केबे छाड़ी ना सब वर्ष जिते दिन पर्यंत अच्छी से करूबी कहीकि फेरी आसे से मैंने कलहा को लेकर बैकुंठ को चलीगले। दर्शक बंधु आप भावना आम कार्तिक मस तुसी मूले टे पूजा करवा दीप सका थे सन्धार थे दीप दान दवा निश्चित रूपे आपण घर सब प्रकाशमान दुर्गुण जहाँ ता सब विनाश हो सदगुण आपण घरे सदगुण जाग्रत हो ये कामनार सहित आज कथा को मीठी रखुचु रोचु नमस्कार जय जगन्नाथ।